ସବୁ ଗଛ ପତ୍ର ପୁରା ନଷ୍ଟ ହେଇଯାଉଛି ପୋକ ଲାଗିକିନା। ତ ଦେଖିବା ଚାଲ କ'ଣ କ'ଣ ଲାଗିଛି। ସିଏ ଆମକୁ ଗେମ୍ ଖେଳୁଛି ଫ୍ରି ଫାୟାର। ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭିଲେଜ ବସିଲୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ କରିବା, ଆପଣମାନେ ସମସ୍ତଙ୍କୁ ପଡ଼ୁଛି ପ୍ଲସ୍ କୁହୁଡ଼ିକି ପଡ଼ିଛି। 9ଟା 9:30 ହେବାକୁ ଗଲାଣି। ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ। ଇଏ ହେଉଛି ଆମ ତିନି ଭାଇଙ୍କ ରୁମ୍। ଏବେ ନୂଆ ନୂଆ ମାନେ ରୁମ୍ଟା ବନା ହେଇଛି। ଦେଖନ୍ତୁ ସବୁ ଆମ ତିନି ଭାଇର ସାମାନ ଅଛି। ଆଉ ଇଏ ହେଉଛି ମୋ ସାନ ଭାଇ। ହାଇ କରିଦେ, ଲାଜ କରୁଛି। ତ ସେମାନେ କାଲି ତ ଯାହା ପଡ଼ିଥିଲା କୁହୁଡ଼ି, ଆଜି ଚାଲନ୍ତୁ ଦେଖିବା ଛାତ ଉପରେ କୁହୁଡ଼ି ପଡ଼ିଛି। ପଡ଼ିଛି ଏବେ ବର୍ତ୍ତମାନ କୁହୁଡ଼ି। ଚାଲନ୍ତୁ ଦେଖିବା ଛାତ ଉପରକୁ ଯାଇକିନା ତାପରେ ଯିବା। କୁହୁଡ଼ି ଏବେ ଯାଇ ଆଉ ପଡ଼ିଛି, ଜଷ୍ଟ ଟିକେ ଟିକେ ଅଛି। ଖରା ଟୋଟାଲି ଆସିନି, 10ଟା ହେବାକୁ ଗଲାନି। ଚାଲନ୍ତୁ ତଳକୁ ଯିବା, ଦେଖିବା ମାନେ ପତରରେ ଆମର କ'ଣ କ'ଣ ଲାଗିଛି। ତ କୁହୁଡ଼ି ପଡ଼ୁଛି, ସେ କୁହୁଡ଼ିରେ ଗଛ ପତ୍ର ମାନେ ଯେଉଁ କୁହୁଡ଼ି ପାଣିଟା ପଡ଼ୁଛି ସବୁ ଗଛ ପତ୍ର ପୁରା ନଷ୍ଟ ହେଇଯାଉଛି ପୋକ ଲାଗିକିନା। ଦେଖିବା ଚାଲ କ'ଣ କ'ଣ ଲାଗିଛି। ସିଏ ଆମକୁ ଗେମ୍ ଖେଳୁଛି ଫ୍ରି ଫାୟାର। ଟିଉସନ୍ରୁ ଆସୁ ଆସୁ ତାର ଫ୍ରି ଫାୟାର ଖେଳ ଚାଲିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଦୋକାନ। ଖୁଡ଼ି ବଇଛନ୍ତି, ହାଇ କରିଦିଅ। ବଇଛନ୍ତି, ଚାଲନ୍ତୁ ଯିବା ପତ୍ରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି ଆମର କୁରୁକାଞ୍ଚିଆ ଖତରନାକ ପିଲା ଆମ ଘରର। ଇଏ ପତ୍ରକୁ ଏଣ୍ଟ୍ରି କରିବା। ଆମ ଦୋକାନ ସାଇଡ଼ରେ ଆକା ହେଉଛି ରାସ୍ତାଟା। ଦେଖିବା କ'ଣ କ'ଣ ଲାଗିଛି। କିଛି ଟମାଟୋ ତଳି ପକା ହେଇଥିଲା, ଗଛ ଟିକେ ଟିକେ ଉଠିଛି। ସବୁ ଲାଗିଛି ପଦରେ। ଜାମି, ତାପରେ ଝଟା। ଆପଣମାନଙ୍କ ସିଆଡ଼େ କ'ଣ ଶିମ୍ବ ନା କ'ଣ କହୁଛନ୍ତି? ଆମ ଗଞ୍ଜାମରେ ଝଟା। ଶାଗ, ସବୁ ଗଛ ପତ୍ର ଲାଗିଛି। ଏଠି ବି ଗୋଟେ ଟମାଟୋ ତଳି ଆଉ ମରିଚ, ଆଲୋଭେରାଟା। ମାଛ ଭଜା ହଉଛି। ବଡ଼ କି ମାଛ? ଭାକୁର। ଏଇଟା ଭାକୁର ମାଛ। ଦେଖନ୍ତୁ ମାଛ ଭଜା ହଉଛି। ମୋ ବୋଉ ରୋଷେଇ କରିଛି ଆଜି। ଛାତରେ ନାଇଁ ରେ ଛାଇ ହଉ। ଦିଟା ହେଲାଣି ରେ କ'ଣ ହେଲା? ଏମିତି କ'ଣ ପକଉଛୁ? ରଖେ ମାଗୁର ମାଛ। ପାଣି ବୋଟଲ ଯାଉନ। ଭାକୁର ଭାକୁର ଭାତ। ସାଙ୍ଗମାନେ ଏବେ ଖିଆପିଆ ସରିଗଲା। ଦି ଭାଇ ଜାଗା ଏବେ ଖାଇଲୁ ପଖାଳ ଖିଆ। ଆଉ